ମହାପ୍ରଭୁଙ୍କ କାମ ମହାପ୍ରଭୁ ନିଜେ କରନ୍ତି, ଏ ତ ଖାଲି ମାନେ ନାମକୁ ମାତ୍ର ଯୋଗୁଁ ମାନେ ଆମମାନେ କେବଳ ଯାହା ଦେଖୁଛେ, କିନ୍ତୁ ମହାପ୍ରଭୁଙ୍କ ନିଜ କାମ ନିଜେ କରନ୍ତି ଏବଂ ଠିକ୍ ଭାବରେ ବର୍ତ୍ତମାନ ନୀତିକାନ୍ତ ଚାଲିଛି ଏବଂ ଯାହା ସବୁ ଆମର ବ୍ୟବସ୍ଥାବଳୀରେ ଡିସ୍କସନ୍ ହୋଇଥିଲା ମ୍ୟାନେଜିଂ କମିଟିରେ ବ୍ୟବସ୍ଥାବଳୀରେ ଯାହା ଲେଖା ଥିଲା ବର୍ତ୍ତମାନ ସେହି ଅନୁସାରେ ବ୍ୟବସ୍ଥାବଳୀ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି ଏବଂ ମୁଁ ଭାବୁଛି ଯେ ଆଜି ଯେହେତୁ ଛୁଟି ଦିନ ବି ଅଛି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ଏବଂ ସମସ୍ତେ ସହଯୋଗ କରିବେ ଏବଂ ମହାପ୍ରଭୁଙ୍କର ଯାତ୍ରା ସୁରୁଖୁରୁ ହେବ। ନାଇଁ ଭକ୍ତ ଯେହେତୁ ଭକ୍ତଙ୍କ ସଂଖ୍ୟା ନିଶ୍ଚିନ୍ତ ଭାବରେ ବହୁତ ଆସିବାର ଅଛି, କାହିଁକିନା ଆମେ ଯେହେତୁ ଆଜି ଛୁଟି ଅଛି କାଲି ମଧ୍ୟ ଛୁଟି ଅଛି, ତେଣୁ ଭକ୍ତ ଆସିବେ। ତେଣୁକରି ଭକ୍ତମାନଙ୍କ ପାଇଁ ଦେଖନ୍ତୁ ଏଇ ଯେଉଁ ଚାମୁଣ୍ଡିଆର ବ୍ୟବସ୍ଥା କରାଯାଇଛି, ସାଇଡ଼ ଟାଇପ୍ର କରାଯାଇଛି ଏବଂ ଗୋଟେ ପଟେ ଯାଇକରି କେମିତି ଶୃଙ୍ଖଳିତ ଭାବରେ ଆସିବେ ଦର୍ଶନ କରିକିରି, ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି ବିଭିନ୍ନ ଇଏରେ ଯେ କେମିତି ଭାବରେ ଶୃଙ୍ଖଳିତ ଭାବରେ ସମସ୍ତେ ଯାଇକି ଦର୍ଶନ କରିକି ଫେରିପାରିବେ, ପ୍ରଶାସନ ତରଫରୁ ବ୍ୟାପକ କରାଯାଇଛି ଏବଂ ଆମର ମଧ୍ୟ ମ୍ୟାନେଜିଂ କମିଟିର ମେମ୍ବର୍ସ ମାନେ ମଧ୍ୟ ରହିଛନ୍ତି, ଯାହା ଯାହା ଆମ ବ୍ୟବସ୍ଥାବଳୀର ନିୟମ ଅନୁଯାୟୀ ସେ କାର୍ଯ୍ୟ କେମିତି ତ୍ୱରାନ୍ୱିତ କରାଯିବ ତ କରୁଛନ୍ତି ସମସ୍ତେ। ନାଇଁ ଆଜି କିଛି ମାନେ ମୁଁ ଜାଣିବାରେ ମୋର ଏଇ 2-3 ବର୍ଷ ଭିତରେ ମୁଁ ପହଣ୍ଡି ସମୟରେ ଏ ସମୟରେ ଦେଖିଛି ଯେଉଁ ଟାଇପ୍ର ଭିଡ଼ ଠେଲାପେଲା ଏଇସବୁ ହୁଏ, ଏ ବର୍ଷ ସେମିତି କିଛି ନାହିଁ, ଶୃଙ୍ଖଳା ଭାବରେ ସମସ୍ତେ ଠିଆ ହୋଇଥିଲେ, କେହି ବାହାରକୁ ଆସିନାହାନ୍ତି କି ମହାପ୍ରଭୁଙ୍କ ଦର୍ଶନ ସମୟରେ ଯେଉଁ ପଛେଇ ଆସନ୍ତି ଇଏ କରନ୍ତି ଏସବୁ ଜିନିଷ କିଛି ହେଇନି, ବହୁତ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ଆରମ୍ଭ ହୋଇଛି ଏବଂ ଆମର ଯେଉଁ ଅଛି ଯେ ଆଟଲିଷ୍ଟ ମହାପ୍ରଭୁଙ୍କ ସାମ୍ନାରେ ଖାଲି ରହିବ ଏବଂ ସମସ୍ତେ ଭକ୍ତମାନେ ଟିକିଏ ଦର୍ଶନ କରିବେ, ସେବାୟତମାନେ ବି ସମସ୍ତେ ସହଯୋଗ କରୁଛନ୍ତି ଏବଂ ନୀତିକାନ୍ତି ଠିକ୍ ଭାବରେ ଚାଲିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।